ए यारो ए जजमेंट के याडा हेलो रे किसा ए बोइला परा ମୁଁ ପଚାରୁଥିଲି ସ୍କୁଲ ଯାଉଥିଲ ପାଠ ପଢୁଛ ହେଲା କିଛି ପ୍ରଶ୍ନ ପଚାର ଉତ୍ତର ଦେଇପାରିବ ନା ସବୁ ଦେଇଦେବୁ ସବୁ ଆସିଛି ମୁଁ ତ ସବୁବେଳେ ଦେଖିଲି ତୁ ଫୋନଟା ଭିତରେ ମୁଣ୍ଡଟା ମାରିକି ବସିଥାଉଛୁ କେତେବେଳେ ପାଠ ପଢୁଥିଲ ମା ମୁଁ ନଥିଲା ବେଳେ ତ ପାଠ ପଢୁଛୁ ସତରେ ପ୍ରଶ୍ନ ପଚାର ଉତ୍ତର ଦେଇପାରିବୁ ଦେଖିବା ମା କେତେ ସୁନ୍ଦର ଉତ୍ତର ଦଉଛ ମା କହିଲୁ ଆମ ଜାତୀୟ ଫୁଲ କଣ ଜାଣିଥିଲି ବା ତତେ ଆସୁନଥିବ କହିଲୁ ମା ଜାତୀୟ ଫୁଲର ନାଟ ଯା ଆମ ଜାତୀୟ ପକ୍ଷୀର ନାଟ କହିଲୁ ମା ଜାତୀୟ ପକ୍ଷୀର ନାଟ ଯା ହଉ ଆମ ଜାତୀୟ ପଶୁର ନାଟ କଣ କହିଲୁ ମା ସେଇଟା ବି ଜଣା ନାହିଁ ଆଉ କଣଟା ଜଣା ଗିଳିଆ ଜଣା କଣଟା ହଉছিল ମା ଖାଲି ଗିଳୁଥ ବସିକିନା ପାଠ ସାଠର ନା ଗାଁ ନାହିଁ କହିଲ ମା ଜାତୀୟ ପଶୁର ନାଟା ଯା ହଉ ଶେଷ ପ୍ରଶ୍ନ ପଚାର କହିଲ ମା ଆମ ଓଡିଶାର ମୁଖ୍ୟମନ୍ତ୍ରୀର ନାଟା କଣ ସେଇଟା ହଉଛି ଯା ହଉ ଗୋଟେ ଉତ୍ତର ତ ଆସୁଛି ଆଉ କହିବ ମୋ ମାଟା କହିଲ ମା विजय थालापति केमती हला से तो जानि रो ता मूवी देखिछि माने सिया हमर ओडिया रो मुख्यमंत्री ता माने ता फिल्म देखछु माने से हम मुख्यमंत्री हे भगवान।